Welcome to our class. Today we are discussing about Uttara Adhunikatavada जोटा होची पोस्ट मॉडर्निज्म। आंड्री हेउड क मतरे उत्तर आधुनिक एक द्वंद्वात्मक अस्पष्ट शब्द अटे जहाँ प्रथमे पाश्चात्य स्थापत्य ओ सांस्कृतिक उन्नयन क्षेत्र में परीक्षामूलक आंदोलन को व्याख्या करिथाए। आरान ई गारे तांको पोस्ट मॉडर्निज्म एंड द एनवायरमेंटल क्राइसिस पुस्तकरे उत्तर आधुनिकतावादर संज्ञा निरूपण करिसंती। विंश शताब्दीर द्वितीयार्धरे अण उपनिवेशवादर प्रभावरे एशिया आफ्रिका लैटिन अमेरिका ର उत्थान ହେଲା ଯାହା ନୂତନ ସାର୍ବଭୌମ ରାଷ୍ଟ୍ରଗୁଡ଼ିକର ଦ୍ରୁତ ସାମାଜିକ ରାଜନୈତିକ ବୌଦ୍ଧିକ ରୂପାନ୍ତରୀକରଣ କରିଥିଲା। ଆଲୋଚନାତ୍ମକ କିମ୍ବା ଉତ୍ତର ଆଧୁନିକତାବାଦ କ୍ରିଟିକାଲ ପର୍ସପେକ୍ଟିଭ ପୋଷ୍ଟ ମଡର୍ନିଜିମ୍ ଆଧୁନିକତାବାଦରେ ଏକ ବିକଳ୍ପ ସିଦ୍ଧାନ୍ତ ଭାବେ ଆଲୋଚନାତ୍ମକ ଆଭିମୁଖ୍ୟ ଉଦୟ ଲାଭ କରିଥିଲା। ଆଲୋଚନାତ୍ମକ ଆଭିମୁଖ୍ୟକୁ ଏକ ଏକାଡେମିକ ବିଦ୍ୟା କୁହାଯାଇପାରେ। ଉତ୍ତର ଆଧୁନିକତାବାଦର ମୁଖ୍ୟ ପ୍ରବକ୍ତାମାନେ ହେଲେ ଫ୍ରେଡରିକ୍ ନିଟ୍ସେ, ମାଇକେଲ ଫୋକଲ୍ଟ, ଜିନ୍ ଫ୍ରାଙ୍କୋଇସ୍, ଲିଓଟାର୍ଡ, ରିଚାର୍ଡ ରର୍ଟି, ଜାକ୍ସ ଡେରିଡା। ଏମାନେ ଆଉ ତାଙ୍କ ମତ ଗୁଡାକ ଦେଖିବା। ଫ୍ରେଡରିକ୍ ନିଟ୍ସେଙ୍କର ମତରେ ବ୍ୟକ୍ତି ନିଜର ଦୁନିଆ ଓ ଇଚ୍ଛା ନିଜେ ସୃଷ୍ଟି କରେ ବୋଲି ସେ ମତ ଦେଇଛନ୍ତି। ସାର୍ବଜନୀନ ସତ୍ୟରେ କୌଣସି ବାସ୍ତବତା ନାହିଁ। ମାଇକେଲ ଫୋକଲ୍ଟଙ୍କ ମତରେ ହେଉଛି ସେ ଜଣେ ଫରାସୀ ଦାର୍ଶନିକ ଥିଲେ। ବର୍ତ୍ତମାନର ଇତିହାସ ସୃଷ୍ଟି କରିଥିଲେ। ସେ ଦର୍ଶନ ସହ ଗୋଟିଏ ଚିନ୍ତାଧାରାର ଇତିହାସକୁ ମିଶ୍ରଣ କରିଥିଲେ। ସତ୍ୟ ସର୍ବଦା ସାମାଜିକ ସୃଷ୍ଟି ଅଟେ ଏବଂ ଏହା ସମାଜ ସମାଜ ମଧ୍ୟରେ ଓ ସମୟକ୍ରମରେ ଭିନ୍ନ ଭିନ୍ନ ସ୍ୱରୂପ ବହନ କରିଥାଏ। ଜ୍ଞାନ ସର୍ବଦା କ୍ଷମତା ସହ ସଂଯୋଜିତ ହୋଇ ରହିଥାଏ। ବ୍ୟକ୍ତିଗତ ନୈତିକତା ଆଧାରରେ ପ୍ରତ୍ୟେକ ବ୍ୟକ୍ତି ଜନମଙ୍ଗଳ ରାଷ୍ଟ୍ରକୁ ପ୍ରତିରୋଧ କରିବା ଉଚିତ ବୋଲି ସେ ଆହ୍ୱାନ ଦେଇଥିଲେ। ସେ ସାର୍ବଜନୀନ ମୂଲ୍ୟବୋଧ ଓ ସତ୍ୟକୁ ସ୍ୱୀକୃତି ଦେଇନଥିଲେ। ଦେନ୍ ଆସୁଛି ଜିନ୍ ଫ୍ରାଙ୍କୋଇସ୍ ଲିଓଟାର୍ଡଙ୍କ ମତରେ ସେ ଉଦାରବାଦ ଓ ମାର୍କ୍ସବାଦକୁ ସମର୍ଥନ ନ କରି ସର୍ବଦା ବିକଳ୍ପ ମୂଲ୍ୟବୋଧର ସ୍ଥିତି ସମ୍ପର୍କରେ ମତ ଦେଇଥାନ୍ତି। ସେ ସତ୍ୟକୁ ମୂଲ୍ୟବୋଧର ମାନଦଣ୍ଡ ହିସାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତାଙ୍କର ଉତ୍ତର ଆଧୁନିକତାବାଦ ସମ୍ପର୍କିତ ଚିନ୍ତାଧାରା ଦି ପୋଷ୍ଟ ମଡର୍ନିଜିମ୍ କଣ୍ଡିସନ 1947 ଯୋଉଟା ପ୍ରକାଶ ପାଇଥିଲା ସେଇଥିରେ ହିଁ ସେ ତାଙ୍କର ମତ ଦେଇଛନ୍ତି। ତ ରିଚାର୍ଡ ରୋର୍ଟି ଏହି ଆମେରିକୀୟ ଦାର୍ଶନିକ ରାଜନୈତିକ ପ୍ରସଙ୍ଗ ଉପରେ ଦୃଷ୍ଟି ନିକ୍ଷେପ କରିଛନ୍ତି। ନିର୍ଦ୍ଦିଷ୍ଟ ଓ ପୂର୍ଣ୍ଣାଙ୍ଗ ସତ୍ୟକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ପ୍ରଗତିଶୀଳ ଉଦାରବାଦକୁ ସମର୍ଥନ କରୁଥିଲେ। ତାଙ୍କର ପୁସ୍ତକ ଫିଲୋସଫି ଆଣ୍ଡ ଦି ମିରର ଅଫ ନେଚର, ପ୍ରାଗ୍ମାଟିଜିମ୍ ଆଣ୍ଡ କଣ୍ଟିଞ୍ଜେନ୍ସି ରେ ଉତ୍ତର ଆଧୁନିକତାର ସିଦ୍ଧାନ୍ତ ପ୍ରତିଫଳିତ ହୋଇଛି। ଜାକ୍ସ ଡେରିଡା ଆଲଜେରିଆରେ ଜନ୍ମିତ କିନ୍ତୁ ପ୍ୟାରିସ ବିଶ୍ୱବିଦ୍ୟାଳୟରେ ଶିକ୍ଷାପ୍ରାପ୍ତ ଏହି ଦାର୍ଶନିକ ସଂଗଠନବାଦ ଷ୍ଟ୍ରକ୍ଚରାଲିଜିମ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ରଚିତ ପୁସ୍ତକ ରାଇଟିଂ ଆଣ୍ଡ ଡିଫରେନ୍ସ ରେ ଉତ୍ତର ଆଧୁନିକତାବାଦର ପ୍ରତିଫଳନ ଦେଖିବାକୁ ମିଳିଥାଏ। ତ ଉତ୍ତର ଆଧୁନିକତାବାଦର ମୌଳିକ ବୈଶିଷ୍ଟ୍ୟ କ'ଣ ଥିଲା? ବେସିକ୍ ଫିଚର୍ସ ଅଫ୍ ପୋଷ୍ଟ ମଡର୍ନିଜିମ୍। ଆଧୁନିକତାବାଦର ବିରୋଧ ଅପୋଜ୍ଡ ଟୁ ମଡର୍ନିଜିମ୍। ଆଧୁନିକତାବାଦ ମଣିଷର ବ୍ୟବହାର, ସମାଜ, ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ସମ୍ପର୍କ ଅର୍ଥାତ୍ ମଣିଷ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରିପାରି ନଥିବାରୁ ଉତ୍ତର ଆଧୁନିକତାବାଦ ଏହାର ବିରୋଧ କରିଥାଏ। ଜାଗ୍ରତ ଓ ଯୁକ୍ତିଶୀଳ ଚିନ୍ତାଧାରାର ବିରୋଧ। ବିଜ୍ଞାନ ଓ ଯୁକ୍ତିଶୀଳତାର ପ୍ରୟୋଗ କରି ବସ୍ତୁନିଷ୍ଠ ଓ ସାର୍ବଜନୀନ ମୂଲ୍ୟବୋଧର ସୃଷ୍ଟିକୁ ଏହା ବିରୋଧ କରିଥାଏ। ମୂଲ୍ୟଭିତ୍ତିବାଦ ସଂଗଠନବାଦର ବିରୋଧ। କୌଣସି ବିଷୟ ସ୍ଥିର ନିର୍ଦ୍ଦିଷ୍ଟ ନୁହେଁ ଓ ସର୍ବଦା ପରିବର୍ତ୍ତନଶୀଳ ବୋଲି ମତ ଦେଇ ମୂଳଭିତ୍ତିବାଦ ଓ ସଂଗଠନବାଦକୁ ଏହା ପ୍ରତ୍ୟାଖ୍ୟାନ କରିଥାଏ। ସାର୍ବଜନୀନ ସତ୍ୟକୁ ଅସ୍ୱୀକାର।
ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ମୂଲ୍ୟବୋଧ ସମ୍ପର୍କରେ ଏକ ସାର୍ବଜନୀନ ସିଦ୍ଧାନ୍ତ ସୃଷ୍ଟି କରାଯାଇପାରିବ ନାହିଁ। ଅସ୍ଥାୟିତ୍ୱ ଉତ୍ତର ଆଧୁନିକତାବାଦର ଏକ ପ୍ରମୁଖ ଚରିତ୍ର ଅଟେ। ସମାଜ ମଧ୍ୟରେ ଆଞ୍ଚଳିକ ଚିନ୍ତାଧାରାର ପ୍ରବାହ ଘଟିଥାଏ। ସାର୍ବଜନୀନ ସତ୍ୟ ଏକ ଉଦ୍ଧତ ଛଳନା ବୋଲି ସମାଲୋଚିତ ହୋଇଥାଏ। ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ବିବିଧତା ଓ ବହୁଳତାବାଦ ଡାଇଭର୍ସିଟିଜ୍ ଆଣ୍ଡ ପ୍ଲୁରାଲିଜମ୍। ସାମାଜିକ ସମ୍ପର୍କରେ ବିଭିନ୍ନ ସ୍ତରରେ ବହୁଳତାବାଦର ପ୍ରତିଫଳନ ଦେଖିବାକୁ ମିଳିଥାଏ। ବହୁ ସଂସ୍କୃତିବାଦ ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ଭିନ୍ନତା ହିଁ ଉତ୍ତର ଆଧୁନିକତାବାଦରେ ଏକ ମୌଳିକ ଉପାଦାନ। ଉଦାରବାଦ ଓ ମାର୍କ୍ସବାଦର ପ୍ରତ୍ୟାଖ୍ୟାନ। ସମାଜ ଏକ ସମୁଦାୟ ନୁହେଁ ବୋଲି ମତ ଉପସ୍ଥାପନ। ସୋସାଇଟି ଇଜ୍ ନଟ୍ ଏ କଲେକ୍ଟିଭ୍ ହୋଲ୍। ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ। ଆଧୁନିକବାଦୀ ସମାଜରେ ପରିବର୍ତ୍ତନ ଘଟିଥିବାରୁ ସିଦ୍ଧାନ୍ତରେ ମଧ୍ୟ ପାର୍ଥକ୍ୟ ଦେଖାଯିବା ସ୍ୱାଭାବିକ। ସମାଜ ବିଜ୍ଞାନର ଚିନ୍ତାଧାରା ଓ ପଦ୍ଧତିରେ ନୂତନତା ଓ ପରିବର୍ତ୍ତନ ଦେଖାଯିବା ପ୍ରାସଙ୍ଗିକ ଅଟେ। ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ ବୋଲି ଏହା ସୂଚାଇଥାଏ। ଉତ୍ତର ଆଧୁନିକତାବାଦର ତିନୋଟି ଉପଯୋଗ ସମ୍ପର୍କରେ ଜାନ୍ ବେନେଟ୍‌ଙ୍କ ସୂଚନା। ସାମୂହିକ ଜୀବନକୁ ସଂଗଠିତ କରିବା ପ୍ରକ୍ରିୟାରେ କେନ୍ଦ୍ରୀଭୂତ ସୋପାନୀକୃତ ନିୟନ୍ତ୍ରଣ ଏବଂ ପରିବର୍ତ୍ତେ ଏକ ନେଟୱାର୍କ ସଂଗଠନ ଉପରେ ଗୁରୁତ୍ୱ ପ୍ରଦାନ ନିମନ୍ତେ ସମାଜତାତ୍ତ୍ୱିକ ପଦକ୍ଷେପ। ଅଣରୈଖିକ ବର୍ଣ୍ଣନା ସହ ସଂଯୁକ୍ତ ସାହିତ୍ୟ, ମିଶ୍ରିତ ଢାଞ୍ଚାର ସ୍ଥାପତ୍ୟ, ଜନପ୍ରିୟ ସଂସ୍କୃତି ଏବଂ ସାଧାରଣ ଜୀବନ ଉପରେ ଆଧାରିତ ଏକ ସୁରୁଚି ସମ୍ପନ୍ନ ଚିତ୍ରକଳା। କ୍ଷମତା ସ୍ୱାଧୀନତା ଉପରେ ଆଧାରିତ ଯୁକ୍ତିବାଦୀ ଧାରଣାର ଦାର୍ଶନିକ ସମାଲୋଚନା। ଉତ୍ତର ଆଧୁନିକତାବାଦର ସମାଲୋଚନା କ୍ରିଟିସିଜିମ୍ ଅଫ୍ ପୋଷ୍ଟମଡର୍ନିଜମ୍। ଏକ ଐକିକ ଚିନ୍ତାଧାରାର ଅନୁପସ୍ଥିତି କାରଣରୁ ଏହା ଜଟିଳ ଓ ଦ୍ୱନ୍ଦ୍ୱଯୁକ୍ତ ହୋଇଥାଏ। ଏହା ସାର୍ବଜନୀନତାକୁ ଅଣଦେଖା କରେ। ପ୍ରତ୍ୟେକ ଜ୍ଞାନ ଆଂଶିକ, ସ୍ଥାନୀୟ ଓ କ୍ରମାଗତ ଭାବେ ପରିବର୍ତ୍ତନଶୀଳ ବୋଲି ଏହା ସୂଚାଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରେ। ଏହା ବୈଜ୍ଞାନିକ ସିଦ୍ଧାନ୍ତ ପରିବର୍ତ୍ତେ ବ୍ୟକ୍ତିଗତ ଚିନ୍ତାଧାରାକୁ ପ୍ରାଧାନ୍ୟ ଦେଇ ସମାଜର ସଂହତି ନଷ୍ଟ କରେ। ଏହା ବ୍ୟାପକସ୍ତରୀୟ ବା ବଡ଼ କ୍ୟାନଭାସର ବିଶ୍ୱସ୍ତରୀୟ ଚିନ୍ତାଧାରା ପରିବର୍ତ୍ତେ ସ୍ଥାନୀୟ ଚିନ୍ତାଧାରାକୁ ଉତ୍ସାହିତ କରି ଦୃଷ୍ଟିଭଙ୍ଗୀକୁ ଅତ୍ୟନ୍ତ ସଂକୀର୍ଣ୍ଣ ଓ ମାରାତ୍ମକ କରିଥାଏ। ଆଜି ପାଇଁ ଏତିକି ଥିଲା। ଥ୍ୟାଙ୍କ ୟୁ।